ଡେଲି ସକାଳୁ ଉଠିବ ମୋ ମଥାରେ ସିନ୍ଦୁର ଲଗେଇଦବ ମୁଁ ଗାଧେଇକି ଆସିଲା ପରେ ହେଲା। ଆଉ ମୁଁ ନିଜେ ଏମିତି କାଇଁ କଷ୍ଟ କରିବି ଯେହେତୁ ତମେ ଅଛ। କଣ ଡେଲି ସିନ୍ଦୁର ଲଗେଇବି? ହଁ। ତାପରେ ଆଉ କିଛି ଦିନ ପରେ ଆମର ଛୁଆ ପିଲା ଦିଟା ହେଲେ ମୁଁ ତମକୁ ଫୋନ କରିକି କହିବି ହେଲେ କୋଉଠି ଅଛ ପୁଅରେ ଛତୁଆ ନେଇକି ଆସ। କଣ ବାହାଘର ନୂଆ ନୂଆ ହେଇଛି ଗୋଟେ ଫ୍ରିଜ ଛାଡିକି ରହିକି ବାହାରେ ବୁଲୁଛ ତମର ଗୋଟେ ଅଛି। ଘରେ କୋଉଠି ଅଛ? ମୁଁ ତ ଘରେ ଲାଗିଠୁ କୁହ। ହ୍ୟାଲୋ। ଆରେ ଧନ ମୁଁ ତମକୁ 3 ଦିନ ହେଲାଣି ଗୋଡଉଛି ତମେ ତ ଧରା ଛୁଆଁ ଟିକେ ଦଉନ। ଧନ କିଏ? ଧନ କିଏ ଜାଣିନ ମୋ ଧନ କିଏ? ନା। ମାନେ ମୁଁ ବୋଧେ ମାସେ ହେଲାଣି ତମ ପଛରେ ପଡିଛି। ମାସେ ନା କିଏ କହିଲ ତମେ? ଆଜି କି ବାରେ? ଆରେ ତମେ କଣ ହଉଛି କଣ ପ୍ରୋବ୍ଲେମ ତମର କଣ ମାନେ କଥା ହେବାରେ ଇଚ୍ଛା ନାହିଁ ନା କଣ? କିଏ କଣ ମୁଁ ଜାଣିପାରୁନି। କିଏ କହୁନ ମାନେ ତମେ ଚିହ୍ନି ପାରୁନ? ନା। କଥା ହୁଅ ଚିହ୍ନି ପାରିବ। ହଁ କହିଲ କିଏ ତମେ? କଥା ତ ହଉଛି ଆଉ କଣ ହଉଛି? ମୁଁ ତମ ଧନ। କିଏ କଣ? ମାଲୋ ଏମିତି କହୁଛ ଡରେଇକି? ହଁ କିଏ କହୁନ? ମୁଁ ତ ଡରିଗଲି ମତେ କଣ ଡରିବ? ମୁଁ ଖାଲି କିଛି କାଇଁ କହୁନି କହିଲ କିଏ ସାଙ୍ଗ ହେଇଥିବ ପୁଣି କଣ କହିଦେବି ପୁଣି ପଛରେ ଖରାପ ହେବି ମୁଁ ସେଥିପାଇଁ କିଛି କହୁନି। ନହେଲେ କଣ ନାଇଁ କଣ କହିସାରନ୍ତାଣି। ତମେ ମତେ କହୁନଥିଲ ଭଲ ପାଇବା କଥା? ଆଉ କଣ ଆଉ ମାଣ୍ଡିଆ ଯାଉ? ମୁଁ କାହାକୁ କହିନି। ମୁଁ କାହିଁ କହିବି ଭଲ ପାଇବା କଥା? କହିନ ମୁଁ ତମକୁ ମନକୁ କହୁଛି। ହଁ କିଏ କହିଲ? ତମ ଧନ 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 ଗୁନୁ ମୁନୁ ସୁନୁ କୁନୁ ମୁନୁ ଗୁନୁ। କିଏ କହୁନ? କିଏ କହୁନ କଣ କରୁଛ? କହୁନ ମୁଁ ଆରେ କଣ କରୁଛ ତମ ଡିକ୍ସନାରୀରେ କଣ ମୁଁ କହିବି ମୁଁ କିଏ ମୁଁ କହିବି ବଟ୍ ଆଟଲିଷ୍ଟ ତ ଟିକେ କଥା ହୁଅ। ଆଗ ମତେ ଚିହ୍ନିଛ କି ମୋ ନାଁ କଣ କହିଲ? ତାପରେ ମୁଁ କହିବି। ତମ ନାଁ ରାମଚନ୍ଦ୍ର ମୋ ନାଁ ସୀତା। କହୁନ। କହିଲି ବା ତମ ନାଁ ରାମ। ରାମ ନା ଶ୍ୟାମ? ମୁଁ ରାମ ଶ୍ୟାମ କେହି ନୁହଁ। ରାମଚନ୍ଦ୍ର ମୁଁ ହେଲି ସୀତା। ଆଉ କିଛି କହିବ? ଛାଡ ଧନ ଆଜି ଖାଇଛ କଣ? କହୁନ ତମେ। ତମେ କାଇଁ ସେମିତି ହଉଛ? ମୁଁ କହୁଛି ଟିକେ ମୁଁ କିଛି ଦେଇପାରିବିନି ଏବେ? କହୁନ ନ କହିଲେ ମୁଁ କିଛି କହିବିନି। I love you. I କିଏ love କହୁନ? you. ଦେଖ ତମେ ଯଦି ଆଜି ମତେ I love you ନ କହିବ ନା ତାହେଲେ ମୁଁ ସତରେ କହୁଛି ମୁଁ ଆଜି ଖାଇବିନି। ଖାଇବନି ନା ଖାଇବି ମତେ କଲ କରୁଛ କିଏ କହିଲ କିଏ ମୁଁ ଜାଣିପାରୁନି। ଧନ କୁହ ନା I love you। କହୁନ I love you ନା ଚୋପା କହିବି ନାଇଁ ତମେ ଏବେ କୁହ ମତେ ମୁଁ ଜାଣିନି କିଛି। କଣଟା କହିବି? I love you। ଆଉ କଣ? I love you କୁହ। କୁହ କହିଲେ ତମେ କିଏ କୁହ ନହେଲେ ତମ ମମି କି ଯାଇକି କହିଦେବି। ହଁ କୁହ। କୁହ ମୁଁ ଜାଣିନି କିଛି। କୁହ ତମ ନାଁ କଣ କହିଲ? ଖେଳନି ଆଉ ମତେ ଭଲ ଲାଗୁନି। ମୋ ନାଁ ମିନତି। ମିନତି? ଘର କୋଉଠି? ଘର ତମେ ଜାଣିନ ଘର କୋଉଠି? ବାଲେଶ୍ଵର। ବାଲେଶ୍ଵର? ବାଲେଶ୍ଵର ଆମ ଘର କୋଉଠି ଜାଣିଛ? ଯୋଉଠୁ ମୋର କଣ ଗଲା? ଚିହ୍ନିନ ଜାଣିନ? ସେଥିପାଇଁ ତ ପ୍ରପୋଜ କରିଛି ଚିହ୍ନିନି ବୋଲି। କହୁନ ତମେ ନାଁ ଆରେ ସିରିୟସଲି ମଜାକ नहीं यार। एक्चुअली तुम मेरी यार ओके। एक्चुअली ଶୁଣ ତମ ଫେସବୁକ ରେ ନା ହେଲା ନମ୍ବର ଟା ବହୁତ ଦିନ ହେଲାଣି ରଖିଛି ବଟ୍ କଲ୍ କରିବି ବୋଲି କଲ୍ କରିନଥିଲି ମତେ ଡର ଲାଗୁଥିଲା କାଳେ। ଫେସବୁକ ମୋ ନାଁ କଣ? ଫେସବୁକରେ ଅଛି। ତମେ ଜାଣିନ ତମ ଫେସବୁକ ନା କଣ? ନା ମୁଁ କହିଲ ମୁଁ ବନ୍ଦ ହେଇଗଲାଣି କେବେଠାରୁ ମୋ ଫେସବୁକ ଆଇଡି କହିଲ। ମୁଁ ଏତେ କଥା କହିପାରିବିନି ଶୁଣ ତମେ ଜାଣିବାକୁ ଚାହୁଁଛ ନା ନାହିଁ? କଣଟା? ମାନେ ମୁଁ କିଏ? ହଁ କୁହ କହିଲ ତାପରେ କେତେ ମିଛ କହିପାରୁଛ କହିଲ? ମିଛ? ହଁ ଟିକେ ସତ କେତେ କହିପାରୁଛ କହିଲ? ନାଇଁ ଧନ ସତ କୁହ ତମକୁ ମୁଁ ମାନେ ମୋ କଥା ଗୁଡା ମିଛ ଲାଗୁଛି? ସେ ଧନ ମତେ କୁହନି ମତେ ସେଇଆ ଭଲ ଲାଗେନି। ତମକୁ ଭଲ ଲାଗିଲେ ମୁଁ କଣ କରିବି? ମୁଁ ତ ଧନ ଡାକିବି ତମ କଥାରେ। ମୋ ଇଚ୍ଛା ମୁଁ ତମକୁ ଯାହା ଡାକିବି ତମର କଣ ଯାଉଛି? ହଁ ଠିକ ଅଛି କଣ କହିଲ? ତମ ଘର କୋଉଠି? ବାଲେଶ୍ଵର କୋଉ ଜାଗା? ବାଲେଶ୍ଵର କୋଉ ଜାଗା?
ମୁଁ ପ୍ରେମ ରାଇଜରୁ କହୁଛି। ହାଁ ପ୍ରେମ ରାଇଜ କହୁନ ବାଲେଶ୍ୱର କୋଉ ଜାଗା? ସିନ୍ଦୁଳି। କଣଟା? ସିନ୍ଦୁଳି। ସିନ୍ଦୁଳି? ସିଏ କୋଉଠି ବା? ତମେ ଜାଣିନ ସିନ୍ଦୁଳି କୋଉଠି? ନା ମୁଁ ବାଲେଶ୍ୱର କେବେ ଯାଇନି, କେମିତି ଜାଣିବି? ମୁଁ ସିନ୍ଦୁଳିରୁ ସିନ୍ଦୁର କିଣିକି ରଖିଛି, ତମେ ଆସିଲେ ମୋ ମଥାରେ ଦେବ ହେଲା। ତମ ଘରେ ଯାଇକି ମୁଁ ସଞ୍ଜବତୀ ଦେବି। କିଏ କହିଲ ମଜା କରୁଛ? ମାନେ କେତେ ଥର କିଏ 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 କିଏ? ନା ମଜା ନଉଛ ନା କଣ? ମଜା ନଉଛି ଆଉ କଣ? ୟୁ କ୍ୟାନ୍ ସର୍ଚ୍ଚ ହେଲା, ତମକୁ ଯେମିତି ସର୍ଚ୍ଚ କରିବାର ଅଛି ସର୍ଚ୍ଚ କରିପାର। ମୁଁ କିଏ? କଣ ସର୍ଚ୍ଚ କରିବି? ମୁଁ ରଙ୍ଗ ନମ୍ବର ଦୁହେଁ, ଠିକ ଅଛି। ମୁଁ ତମକୁ ଜାଣିଛି ଆଉ ମୁଁ ତମକୁ ବ୍ଲକ୍ କରୁଛି। ତମ ଫେସବୁକ ରେ ତମ ଫଟୋ ଦେଖିଥିଲି, ଆଉ ତମ ଫେସବୁକ ରୁ ତମ ନମ୍ବର ଟା ଚୋରି କରି ଆଣି ତମକୁ ପ୍ରପୋଜ କରୁଛି। ଫେସବୁକ ରେ ମତେ ଦେଖିଥିଲା? ଫେସବୁକ ରେ ମୋର ଗୋଟାଏ ଫଟୋ ବି ପୋଷ୍ଟ ନାହିଁ। ଡିପି ନାହିଁ? ଡିପି ବି ନାହିଁ। ଏବେ ତମେ କୋଉ ଫେସବୁକ ଚଲଉଛ ମୁଁ ଜାଣିନି, ବଟ୍ ସେଥିରେ ତମେ ଅନଲାଇନ ବସୁଛ। ଫାଇନାଲ କୁହ, ଲଭ୍ କରୁଛ କି ନାଇଁ? ନା। ଲଭ୍ କରିବ କି ନାଇଁ? ନା। ଲଭ୍ କରୁଥିଲ କି ନାଇଁ? ନା। ନା ନା ଝିଅ ଏବେ ଭଲ ପାଇବ ମତେ, ମୁଁ ଜାଣିନି କିଛି। ଧମକ? ହଁ ଧମକ। ନ ଭଲ ପାଇଲେ ଯାଇ ତଣ୍ଟି ଚିପିଦେବି ରୁହ। କଣ ତମକୁ ଚିହ୍ନିନି ଜାଣିନି ଭଲ ଭାଇ? ଆରେ କେମିତି ଚିହ୍ନିବ ଜାଣିବ ପୁଣି କେମିତି? କଥା ତ ହେଲେ, ଆଇ ଲଭ୍ ୟୁ ଟୁ କହିଲେ ତ ଜାଣିଲେ ଚିହ୍ନିଲେ। କଥା ତ ହେଲି, ଆଉ କଣ ହଉଛି କି? ଦେଖ ତମେ ଯଦି ମତେ ଆଇ ଲଭ୍ ୟୁ ଟୁ ନ କହିବ ନା, ମୁଁ ସତରେ ଚିହ୍ନା ଦେବିନି। କିନ୍ତୁ ଏତିକି ସିଓର ରଖ କି ତମେ ମତେ ଜାଣିନ କି ମୁଁ ବି ତମକୁ ଜାଣିନି ହେଲା। ଜାଣିନି ମାନେ ଡିଟେଲ ଜାଣିନି, କିନ୍ତୁ ବଟ୍ ତମକୁ ମୁଁ ଦେଖିଛି। ୟୁ ଆର୍ ସୋ ଲୁକିଂ ହ୍ୟାଣ୍ଡସମ୍ ୟାର। ଫିଦା ହୁଁ, ଫିଦା ଫିଦା। କମେଡି କରୁଛ? କମେଡି? ଓକେ ବାଏ। ମଜା ନଉଛ ଆଉ। ବାଏ ବାଏ। କମେଡି ଶୋ ଚାଲିଛି। ନାଇଁ ତମେ କଣ ଭାବୁଛ କମେଡି ଶୋ ଚାଲିଛି? ମୁଁ ଏଠି ସିରିୟସଲି ସେତେବେଳେ ଠାରୁ କହି ହଉଛି ଗୋଟେ କଥା ରିପିଟ୍ କରିକି। ଭିଡିଓ କଲ୍ କଲ। ଦିସ୍ ଇଜ ମାଇ ଏୟାରଟେଲ ନମ୍ବର, ଭିଡିଓ କଲ୍ ହବନି, ଠିକ ଅଛି। ଆଉ ମୋର କଣ ଜିଓ ନମ୍ବର ନା କଣ? ମୁଁ କେମିତି ଜାଣିବି ତମର? ହ୍ୱାଟ୍ସଆପ ରେ କର। ଭିଡିଓ କଲ୍ କରିବି ସିଓର, ବଟ୍ ତମେ ଫାର୍ଷ୍ଟ ଆଇ ଲଭ୍ ୟୁ ଟୁ କୁହ। ଆଉ ମୁଁ ତମକୁ ଚିହ୍ନି ଜାଣିନି, ମୁଁ ଆଇ ଲଭ୍ ୟୁ ନା। ତମକୁ ବି ତ ମୁଁ ଚିହ୍ନିନି, ତମକୁ ଚିହ୍ନିନି, ମୁଁ କେମିତି ଆଇ ଲଭ୍ ୟୁ କହୁଛି? ତମେ ମତେ ଚିହ୍ନିନ ଏମିତି ମୁଁ ତମ ଫଟୋ ଦେଖିଛି ବାସ୍। କୋଉଠି? ମୋର ତ ଫଟୋ ମୂଳରୁ ପୋଷ୍ଟ ନାହିଁ। ନାଇଁ ମୁଁ ତମ ଫଟୋ ଦେଖିଛି ୟାର, ମୁଁ ତମକୁ ଦେଖିଛି ତ ସେଥିପାଇଁ ହିଁ ମତେ ବହୁତ ଭଲ ଲାଗୁଛ ତମେ। ଆଉ ମୁଁ ମୋର ଟୋଟାଲ ପୋଷ୍ଟ ନାହିଁ। ପୋଷ୍ଟ ଥିଲା ଆରେ ସତରେ ସିରିୟସଲି ୟାର ମତେ ବିରକ୍ତ କରନି। ସତରେ ମୁଁ ବହୁତ ରାଗି ଗଲିଣି। ତମକୁ କହୁଛି ନା, ମୁଁ ତମକୁ ବହୁତ ମାନେ ଲାଇକ୍ କରୁଛି। ତମେ ଆକ୍ସେପ୍ଟ କରିବ କି ନାଇଁ? ହଁ କି ନାଇଁ? ଆକ୍ସେପ୍ଟ କରିବ ଯଦି ମୁଁ ତମକୁ ଏବେ ଚିହ୍ନା ଦେବି, ଜଣେଇବି। ଚିହ୍ନା ତ ଦେବି କଣ, ମୁଁ କହିବି ପ୍ରପରଲି ମୁଁ କୋଉଠି କହୁଛି। କହିଲେ ସିନା ମୁଁ କଣ ତମକୁ ଚିହ୍ନିବି। ନାଇଁ ତମେ କାହିଁକି ତମେ ଆଗ ମତେ କହୁନ ଲଭ୍ ୟୁ ଟୁ। ଆଉ ଲଭ୍ ୟୁ ଟୁ କୁହ ବାବୁ। ସେ ଧନ ମତେ ଭଲ ଲାଗେ। ଲାଜ ଲାଗୁଛି? ହଁ ବାବୁ କୁହ ପ୍ଲିଜ କୁହ। କିଏ କୁହ ତମେ? କୁହ ନା ତମେ ଖାଲି କିଏ କାହିଁ ଭୋକ ହଉଛ? କୁକୁର କହିଲେ କେତେ ଭଲ, ତାକୁ ଯଦି ହାକ୍ କହିବୁ ସେ ଚୁପ୍ ହେଇକି ବସିବ। ତମେ ସେତେବେଳେ ଖାଲି କିଏ ଭୋକି ହଉଛ? କୁକୁର? କୁକୁର ନୁହେଁ, କୁକୁର ହେଇଥିଲେ ତ ମାନେ ଚୁପ୍ ହେଇଯାଇଥାନ୍ତ। କୁକୁର ନୁହେଁ ବା। କୁହ। କୁହ ମଶା କାମୁଡ଼ିଲାଣି। ମୁଁ କଣ କରିବି? ମଶା ବତୀ ନେଇକି ଯିବି ନା କଣ? କାଇଁ ମୁଁ ତମର କିଏ କି? କେହି ନୁହଁ। ମତେ କାଇଁ କହୁଛୁ ମଶା ବତୀ ନେଇକି ଯିବାକୁ? ମୁଁ କହିଲି ମଶା ହଉଛି, ତମେ କହିଲ ମୁଁ ନେଇକି ଯିବି। ତମେ ହଁ କାଇଁ କହିଲ? ହଉ ନା ଆଣନି। ଆଣନି କାଇଁ କହୁଛ? ମୁଁ କଣ ତମର କେହି ନୁହେଁ କହିଲ? ନା। ପ୍ଲିଜ କୁହ। କଣ କହିବି? ଲଭ୍ ୟୁ ଟୁ। କହିଲେ କଣ ହବ? ହଁ କୁହ ନା ପ୍ଲିଜ। କହିଲେ କଣ ହବ? ମତେ କହିସାର। କହିଲେ ଲଭ୍ ୟୁ ଟୁ କହିଲେ ମତେ ବହୁତ ଖୁସି ଲାଗିବ। ଯାହା ହଉ ମୁଁ ହଁ ଲାଇକିଂ ପର୍ସନ ଗୋଟେ ପାଇବି ନା। ଆଉ ଅନେଷ୍ଟ ପିଲା ବି ଗୋଟେ ପାଇବି। ଠିକ ଅଛି କହିବି କିଛି ନାହିଁ, ଗୋଟେ କିନ୍ତୁ ଭିଡିଓ କଲ୍ କରିବାକୁ ପଡିବ। ତମେ ଫାର୍ଷ୍ଟ କୁହ ନା, ତମେ କୁହ ମୁଁ ତମକୁ ଫେସ୍ ଦେଖେଇଦେବି। ଆରେ ଲିଟରାଲି ଗର୍ଲଫ୍ରେଣ୍ଡ ତମେ ମତେ ଜାଣିନ କି ମୁଁ ବି ତମକୁ ଜାଣିନି, ଏତିକି ତ ଟ୍ରଷ୍ଟ କର। ଟାଇମ ପାସ୍ କରୁନି, ବଟ୍ ମୁଁ ତମକୁ ଦେଖିଛି ୟାର, ତମେ ବହୁତ ମାନେ ସୁଇଟ। କଣ ଆଉ କଣ ନା ଲାଇକ୍ ଗୋଲାପ ଜାମୁ। ଖାଇଦଉନ।
देख मु ऑलरेडी रागी सारे आ टिके पूरा जलिबी तमे बस मते लव यू टू कहि दियो तो मु कहबिनी तमे कहबो मु जानि मु तुम चिन्ह काई काई तमे चिन्हिबा केतेबेले ए मत आग कुह तबे चिन्हि जिवो एते तमे कोन भाबुछ तमे पछे सब गोडै छथि ना कोन सुनो मत से मु मते डोंट मेक ए आर्गुमेंट शट अप लव यू टू कुआ मते लाज मु एठी तमे अछो मु अछो ओके लव यू टू कुआ लव यू टू कहीं 8-10 दिन डाक हाँ तमे आनु ना जदी के प्रमाण साखी प्रमाण रखिया कथा रखु ना मोर किछ प्रॉब्लम नहीं बट मते आई लव यू सुनिबार अछि माने सुनिबार अछि मते सुनिबार अछि आई मु आ किछ सुनिया चाहूनी मु कहि परिबिनी मते नहीं नहीं तमे कहिया पड़िबो लव यू टू प्लीज प्लीज मते कहि मु कहिबिनी मते केमि तमे कहबो तमे कहबो मु किछ जानि तुमको नहीं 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 चिन्हि ना फोन कहले गोटी थापड़ मारबी अगर चिन्हि ना छोड़े देबी मोर होजे 8-10 गर्लफ्रेंड अछंती तमे काई हुई मते 8-10 रे मतलब नाही मु परमानेंट हबा चाहूछ तम घरे जाई संध्या रे संजयपति दबाउ चाहूछ बुझि परला ई केते जण अछे देई दे तो देई साइ नै 2 जण 2 जण दियंतु तो कोन अछि मु आउथर देबी मो इच्छा भगवान रागी तमे भगवान रागी पर्यंत तमे जाउछ काई की देख मते जदि एबे न कहबो ना सप्तरे मु आशार आलो को मो जीवन एठी अंधार कर सलणी मु एबे आशार आलो को जीबी हां जा लव यू टू को लव यू टू को प्लीज यार प्लीज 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 लव यू टू को की कहलो काई मजा न जो कहला आई लव यू आई लव यू I love you, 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 I love you. Kuha love you too. न कहया पर्यंत ना मु तम सतरे देखो कांदीबी कहबो ना नहीं कांदीबी तम पाखरे की अछि मो पाखरे सीरियसली गॉड प्रॉमिस मो पाखरे केही भी नहंती किए गोटे अछि ना सांग पिला संध्या लगाउछ ते मजा नउछ ई सांग पिला माने कोन तम भाबुछ ओके बाय राम लगे मजा नउछ नहीं सॉरी सॉरी हैला मु एते माने रिक्वेस्ट करला पर भी माने तमे माने बिलीव करू ना नहीं तमे मते लव यू कहूछ मु तुमको माने परफेक्टली जानिनी आ ठीक जान न तो काई ठीक अछि तब बट मते तमे बहुत भल लागुछ मु कोन करी भल ना तुम तमे मते लव यू कहइबो कि नहीं नहीं मु कहबिनी नहीं मु सुनिया चाहूजी तुम काई सुनिया चाहूछ देखो तुम जहा कहबो ना तो देखो तुम जहा कहबो ना मु तुम भाई सब किछ करबी लॉयल रहबी ता सहित तुम जहा एक्स वाई जेड जहा भी कहबो रियली तुम बहुत भल पाइबे अरे यार मु तुम बहुत भल पाइबे यार ट्रस्ट मी नहीं देखो तुम बाहाबर नहीं माने तुम मते लव करे यार मु तुमको मैरिज करबी तुम से लॉयल रहबी सब कुछ एवरीथिंग तुम भाई करबा बहुत सारा भल पाइबा भी देबी सर प्लीज प्लीज राजी हो जा प्लीज प्लीज लव यू कह दियो प्लीज प्लीज आउ ढेरी करो नहीं एमिति आगु के जन कहिछ ना मते फास्ट कहूछ ओके तुमको जे पर्यंत ट्रस्ट न आसी छी से पर्यंत मु तुमको कहबी बस ओके बिलीव करो न करो मु आउ एते तुम संगे आर्गुमेंट करियो को चाहूनी कि नंबर तुमको के देला कहलो ने ए नंबर मु केबेटू रखिलेनी सेव करी बट तुमको मु कॉल ही करू माने करू नथली त मते ना मत डर लागतला मते तो एबे मु डरलेनी तुम प्लीज यार तमे मु तुमको देखो मु तुमको देखि देबी तमे देखिबो ना मु बहुत क्यूट हैला एते भी माने खराब नही मु देखिबा तमे जेते भलाले मोर कम तो जेहेतु तुम वाइफ हेबी ना तुम सुनी तम सांग माने देखिबे कहबा तो स्ट्रीटा रे बढा आइजी एमती कहबे ना नहीं तो समस्त चाहंती ए टाइप रो सुनिबा पे तो प्लीज ना मु चाहन तो सामान्य तुम मोर केयर करछ मु बुझी परछि धन तुम तबे भी मत भल पा मु बुझी परछि केते बेले केबे केते बेले भल पाइल तुम लव हे गलानी ना मो से तो आउ सेही पळैलाई कोन रामचंद्र रामचंद्र तुम बेसी बकवास करनी ठीक अछि चुपचाप लव यू को कोन धमक हां धमकी धमक न हो काई
काहे कोन कोडा नै जेबे चुपचाप लव यू को मो इच्छा नै मते काहे बाध्य करछो देखो मते टोटल भी रगाउनी हैला आई एम गॉट नाउ एंग्री मूड सो डोंट डू दैट लव यू को काहे जानी ना धन एते प्यार से बुझौजी बुझिबार नै एबे सोदी भी बुझा पड़ी मोटा भल नै मोटा सांग अछि तास कथा मो सेबा नै मु काई तम सांग सहित कथा मु तम सहित भल धन भन कुए ना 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 मु तम सहित कथा मु नै देखो तमे जदी आ कहू देखो तमे जदी आ कहू नम फोन दबो ना मु कॉल काटी देबी सुन 200 टका दिन को कहबा मु कॉल काटी देबी मु तम सुनिया भी चाहू तमे चाहू कि तम चाहू जो मु माने आ कहू भल पाई तम न भल पाई कि या तो ए माने ए टाइप रे एक्सपेक्ट करछु मोठू ना हां आल कोई वाला पाम वाला हां थैंक यू सो मच हां रखु जे हला माने काहे कि रखी मु तब कथा रे तमे जहा कहबो मु सेया करबी हां मु कहली बा तमे कोन पई कहबो मु कहली गोटे मो इच्छा मो फोन मो नंबर त मु जान देखो लव यू टू न कहबो ना भी मते सीरियसली बहुत कांद लागिलानी आउ कांद लो भारी जोनी कहबो कि नहीं कोन भाई कहबो कि नहीं कहले कोन हबो मते कहला मु तुम भल पाई सतरे अरे मु कोन करी तमे एक्सेप्ट करो मते आशीर्वाद कोन हम घर की तो भाई भाई ए तम पाखेरे रखिबो बते म हमर वाइफ हे की रहिबी पाखेरे पाठ से बड़ा पाठ से सुन तमे साधुवाणी एटी झाड़िबा दरकार नहीं हैला ऑलरेडी 300 एपिसोड सरी गलानी साधुवाणी देखि देखि एते साधुवाणी दियो ने चुपचाप ब्लॉक करो मते आसीबनी सेबे आसेनी ठीक है बेसी आउ निजुको माने कोन कहलो पुतली बाई देखाई होनी जानि तो सिगुरा बेसी पुतली बाई होबा के चेष्टा करो नहीं हैला मत आज लगे तमर कोन एक लांज अछि आ कार नै गोटे झियोटे तमको मुंह खोली की कहू जे एते कथा तमे प्राउड फील करबा कथा ए एक्सक्यूज मी तम गोटे झियोटे एते माने रिक्वेस्ट करी की कहू छी फिर भी माने तम मुंह टी लाज नै मते लाज शरम सब लागु छी नाही को एक्सेप्ट करिवो कि नहीं कोनटा एक्सेप्ट करिवो कि नहीं मते कोनटा एक्सेप्ट करिवो मते तम काई हम चिन्ह जानि एक्सेप्ट कोन करी चिन्ह न कोन ता कोन हम वीडियो कॉल करिया कहू छी वीडियो कॉल कोन वीडियो कॉल मते एक्सेप्ट कर देखो सडनली जदी वीडियो कॉल न करछि सब दे देबी इंस्टा फेसबुक सब आपको लव यू टू सोनी सारीबा पर हां लव यू टू कोन सेम को धन म तुम नहीं तो मु तुमको लव करछि आउ कहि सारे तापरे देखो जदी लव फब नहीं ओके ठीक है तुम तो एक्सेप्ट करिवोनी मु काई मु तुमको मो फेस देखेबी कोन पई होय मु तो मागी छी मागुछ तो देख मागुछ मु देई देबी जे दिए से दानी ठीक अछि आ जे निए से होची मु एते आ तुम भद्र लोक देखिएबा दरकार नै तुम लव यू टू को बस आई वांट टू लिसन लव यू टू काई लव यू कहिए ओफ भाई मो हेडेक हेलानी पूरा प्लीज यार तुम एते रिक्वेस्ट कला पर भी हुआ कहली बा लव यू अपन को ये कोन कहली हाय तू मते लव भल पा न देखबे मार देबी ये की कथा आ केमि दिसै हां केमि दिसै ये को टाइप रो कथा मु बुझी कोनी आ केमि कहबी कोन मु जानि नै कहली कहली ना मु को आई लव यू मु तुमको भल पाउछी आओ ए आई लव कोनी लव यू टू यार मोर अछंती गर्लफ्रेंड अछि मोर लव यू टू थैंक यू आई लव यू टू थैंक यू हेलो आउटे दिल से को प्यार से को दिमाग से को टिके रहिलो बाबू टिके रहिलो भाई मो मुंड खराब हेलानी एबे तू कथा हबु हेला हेलो हाय मोमो हेलो हां आ कोन करछ खाइ छलै ए किए कहनो खाइ छलेनी कोन खाइली मु खाइनी कुरकुरी खाइबो ना आ कोन मुंडा खाइबो
କିଏ କୁହ ମୁଁ ଜାଣିପାରୁନି। ତ ଖାଇ ଖାଇ ଅଧା ଖାଇସାରିଲେଣି, ଆଉ ଅଧା ଅଛି ଖାଇଦିଅ, କାହିଁ ରଖିଛ? କିଏ କହିଲ ମୁଁ ଜାଣିପାରୁନି କୁହ। କଣ ଜାଣିପାରୁନ? ମୁଁ ତ ତମକୁ, ତମେ ଜାଣିବା କଣ ଦରକାର? ତମେ ଏତିକି ଖାଲି ଜାଣ କି ମୁଁ ତମକୁ ବହୁତ ଭଲ ପାଉଛି। କିଛି ଭଲ ପାଇବା ଦରକାର ନାହିଁ, ସେ ଭଲ ପାଇବା ରଖ ତମ ପାଖରେ। ମୋ ପାଖରେ ରଖିକି କଣ କରିବି? ତମକୁ ଦଉଛି, ତମେ ତ ନଉନ। ତମେ ନ ଫୋପାଡ଼ି ଦେବି ଲାଷ୍ଟକୁ ଆଉ। ମୁଁ ଭଲ ପାଇବା ରଖିପାରିବିନି, ମୁଁ ଯାଉଛି। ନାଇଁ ତମେ ଯାଅନି ତମେ। ହାଲୋ। ବର୍ଷା ହେଲାନି, ଟିକେ ରୁହ। ବର୍ଷା ହଉ, ମୁଁ ଛତା ନେଇଯିବି? ନା। ଆଉ କଣ ନେଇକି ଯିବି? କିଛି ଆଣିବା ଦରକାର ନାହିଁ। କିଛି ଆଣିବା ଦରକାର ନାହିଁ। ଆଉ ମୁଁ ନିଜେ ଯିବି? କାହିଁ ଆସିବ? ପଠେଇଦେବି। କଣ? ଛତା। ଆଉ କଣ ଆଉ? ତମେ ଗୋଟେ ମତେ ନେଇକି ସିରିୟସ୍ ନୁହଁ। କଣ ସିରିୟସ୍? ତମକୁ ଚିହ୍ନିନି ଜାଣିନି ତ ମୁଁ କାହିଁ ସିରିୟସ୍ ହେବି? ତମେ ଟିକେ ସିରିୟସ୍ ହେଲେ ସିନା ମୁଁ କହିବି, ତମେ ଜାଣିପାରିବ ମୁଁ ତମକୁ କେତେ ଭଲ ପାଉଛି। ତମେ ତ ମଜା ତ ତମେ ମୋର ନଉଛ। ତମେ ମତେ କଣ କହୁଛ? ମୁଁ ତମ ମଜା ନଉଛି, ମଜା ତ ତମେ ମୋର ନଉଛ। ମୋ ଫିଲିଙ୍ଗ ସହିତ ଖେଳୁଛ ତମେ। ତମେ ଏମିତି ଗୋଟେ କଣ ମୁଁ କଲି? ତମେ ମୋ ସହିତ ଖେଳୁଛ। କାହା ସହିତ ଖେଳିବି? ମୁଁ କାହା ସହିତ ଖେଳିବି? ମୁଁ କାହିଁ ଖେଳିବି? ତମେ କାହିଁ କହିଲ? ତମେ କାହିଁ କହିଲ ମୋର 8ଟା ଗର୍ଲଫ୍ରେଣ୍ଡ ଅଛନ୍ତି? କହିଲନି ମୁଁ ତମକୁ ଭଲ ପାଉଛି। ମୁଁ ତମକୁ ତ ଭଲ ପାଉନି, ମୁଁ କାହିଁ କହିବି? ତମେ ତ ମତେ ଭଲ ପାଉଛ, ମୁଁ ଜାଣିପାରୁଛି। ତମକୁ ଲାଜ ଲାଗୁଛି। ଶୁଣ, ମୁଁ କେମିତି ଜାଣିଲି କହିଲ? କେମିତି? ମୁଁ ଯେତେବେଳେ ତମକୁ କହିଲି ମତେ ଲଭ୍ ୟୁ, ତମେ କହିଲ ନାଇଁ ମତେ ଲାଜ ଲାଗୁଛି। ତାହେଲେ ତମେ ମତେ ଭଲ ପାଉଛ, କିନ୍ତୁ ତମକୁ ଲାଜ ଲାଗୁଛି କହିବାକୁ। ହଁ, ମତେ ଲାଜ ଲାଗୁଛି। ମୁଁ ଭଲ ପାଇବା ତମେ ପାଉନି, ହେଲେ ମତେ ସେଗୁରା କୁହନି, ମତେ ସେଟା କହିବା ଭଲ ଲାଗେନି। ନାଇଁ ତମେ ମିଛ କାଇଁ କହୁଛ? ମୁଁ ଜାଣିଛି ନା ତମେ ମତେ ଭଲ ପାଉଛ, କିନ୍ତୁ ତମକୁ କହିବାକୁ ଲାଜ ଲାଗୁଛି। ଭଲ ନା, ଆଉ କଣ? ଆଉ କଣ ପାଉଛ? ଆଉ ବି କଣ ପାଆନ୍ତି? କେଜାଣି। ତମେ ମତେ ଭଲ ପାଉଛ ନା, ମୁଁ ଜାଣିଛି। ନା। ମିଛ କଣ ପାଇଁ କହୁଛ? ଭଲ ତମ ହୃଦୟର ଲକର ଖୋଲିକି ଦେଖ, ମୋ ଫଟୋ ଥିବ। ଆଉ ଲକର ନା ସେ ହୃଦୟ ଚାବି ମିଳୁନି, ହଜି ଯାଇଛି। ଆରେ ମୋ ପାଖରେ ପରା ଅଛି, ମୁଁ ବି ଭୁଲି ଯାଇଛି। ଆଉ ସେ ଆଗରୁ ଥରେ ହଜି ଯାଇଛି। ହଜିବ କୋଉଠି? ମୁଁ ବା ରଖିଛି। ରଖିଥାଅ। ତମ ଦରକାର ନାହିଁ? ନା। ତମର ମୋ ଦରକାର ନାହିଁ? ନା। ତମ ମନରୁ କହୁଛ? ହଁ। କାହିଁ କହିଲ ସେ ମିଛ କଥା ଗୁଡା କହୁଛ? ସତ କଥା କହିଲି ବା, ମିଛ କାହିଁ କହିବି? ତମ ମନରୁ କହୁନ। ତମେ ହସୁଛ ତମେ, ଆଉ ତମ ମନରୁ କୋଉଠୁ କହୁଛ? ହସିଲି କେତେବେଳେ? ହସିଲା ମାନେ ଫସିଲା। ନାଇଁ, ତମ କଥା ଶୁଣିକି ସେମିତି ଲାଗୁଛି। ହସିଲି ନା କଣ? ହସ ବସେଇଥିଲ? ଫାସ କାଇଁ ବସେଇବି? ମୁଁ ତ ଫସି ଯାଇଛି ତମ ପ୍ରେମର ଫାସରେ। ଆଉ ପ୍ରେମ ନା କଦଳୀ ଚୋପାରେ ଫସିଛ? କଦଳୀ ଚୋପାରେ କେମିତି ଫସିବି? କଦଳୀ ଚୋପାରେ ଖସିଥାନ୍ତି। ହଁ, ସେଇଟା ତମେ ଖସି ଯାଇଛ। ଖସିନି, ମୁଁ ଫସି ଯାଇଛି। ମୁଁ ଖସିଥିଲେ ତ ପଡିକି ଗୋଡ ହାତ ଭାଙ୍ଗି ଯାଇଥାନ୍ତା। କଥା କେମିତି ହଉଛି? କଣ ଗୋଡ ହାତରେ କଥା ହୁଅନ୍ତି ନା? ଗୋଡ ହାତରେ କଥା ନା, ମୁଁ ଶୋଇଥାନ୍ତି ନା, ମୋ ଗୋଡ ହାତ ଭାଙ୍ଗି ଯାଇଥାନ୍ତା। ମୁଁ ତମ ସହିତ କଥା ତମେ ଭାବୁଥିବ। ନାଇଁ, ଏବେ ବୁଝିପାରିଲି। ମୁଁ ତମକୁ ଏତେ ଭଲ ପାଉଛି ନା, ତମେ ସେଇଥିପାଇଁ ଗୋଡ ହାତ ଭାଙ୍ଗି ଗଲେ ବି ତମେ ଭାବୁଛ ମୁଁ ତମ ସହିତ କଥା ହେବି। ମାନେ ଭାବୁଛ ତମେ ମତେ କେତେ ଭଲ ପାଉଛ। ଆଉ ଭଲ ନା, ତମେ ଜାଣିଛ କି ମୋ ଗୋଡ ହାତ ଭାଙ୍ଗି ଗଲେ ବି, ମୁଁ ମରିଗଲେ ବି ଉଠିକି ଆସି ତମ ସହିତ କଥା ହେବି। ମୋ ଦରକାର ନାହିଁ। ଏତେ କଷ୍ଟ କରନି। ସେମିତି କାହିଁ କହୁଛ? କଷ୍ଟ କଲେ ହିଁ ତ ତମେ ମତେ ମିଳିବ। କେମିତି ମୁଁ କହୁଛି? ମୁଁ ତ କହୁଛି ମୁଁ ଜାଣିନି ଭଲ ନା, କଣ ମୁଁ କିଛି ବୁଝିପାରିନି ନା। ଝିଅ ପିଲା ହିଁ ଏମିତି ଏତେ ସାହସରେ କେମିତି କହୁଛ, ମୁଁ ସେଇ କଥା ଭାବୁଛି। ମାନେ ଝିଅ ପିଲା ବୋଲି କଣ ଆମର ହୃଦୟ ନାହିଁ? ହଁ, ହୃଦୟ ଅଛି, ମଜା ନଉଛ ଆଉ। ସେମିତି କାହିଁ କହୁଛ? ମୁଁ ତ ତମକୁ ଏତେ ଭଲ ପାଉଛି, ତମେ ମତେ ତ ଟିକେ ବି ଭଲ ପାଉନ। ତମେ ମତେ ଭଲ ପାଉଛ ମୁଁ ଜାଣିଛି, କିନ୍ତୁ ତମେ କହୁନ ଆଉ। ତମେ ତ ଏବେ କହିଲ ମୁଁ ତମକୁ ଟିକେ ବି ଭଲ ପାଉନି। ତମେ ଠିକ କହିଲ। ଭଲ ନାଇଁ, ପାଉଛକୁ ପାଉନି। ପାଉଛ ହେଲା। ମୋର ଗୋଟେ ସାଙ୍ଗ ଅଛି, ହେଲା କି, ତାର ଗୋଟେ ଗାର୍ଲଫ୍ରେଣ୍ଡ ନାହିଁ। ସେ ମନ ଦୁଃଖ କରୁଛି, ତା ନମ୍ବର ଦେଇଛି, ତା ସହ କଥା ହବ।
ତମ ସାଙ୍ଗର ମୁଁ ତାଙ୍କ ଭାଉଜ ହେବି କା କେମିତି କଣ କଥା ହେବି ଯେ ମତେ ଗୋଟେ ଖରାପ ଭାଉଜ ହେଇନ ତ ଏବେ କଣ ହେବି? ମୁଁ ମୋ ମନେ ମନେ ହେଇସାରିଲିଣି। ଆଉ ଖାଲି ତମ ମନେ ମନେ ହେଇଗଲେ ହେଇଯିବ? ହଁ ତମେ ମୋ ମନେ ମନେ ମୁଁ ହେଇସାରିଲିଣି ମାନେ ତମେ ମତେ ବନେଇବାକୁ କେତେ ଟାଇମ ଲାଗିବ? ବନେଇବାକୁ ଟାଇମ ନା ଆଉ କିଛି ଦିନ ପରେ ଦିଲବାଲେ ଦୁଲ୍ହନିଆ ले जाएंगे। ହଁ ଯା ପଳାଅ। ମାନେ ତମ ସହିତ। ମୋ ସହିତ ମୁଁ ଦୌଡିଥିଲି ଆଣିବି। ମୁଁ ତ ଯିବି ଜବରଦସ୍ତି ଆଉ। ଯାଉନ। ତମ ସହିତ ଆଉ। ଯାଅ ପଳାଅ। ତମ ସହିତ ତମ ଘରକୁ। ଘରକୁ? ହଁ ବା ଆମ ଘରକୁ ଯେମିତି ତୁ ବାହା ହେଇଯା। ଆମ ଘରକୁ ଗଲେ ତମକୁ ବିଦା କରିବେ। ମୁଁ କହିଲି ଆଉ ବିଦା କରିବେ ଦେଖିବ ବୋହୂ ବୋଲି କହିକି କୁଣ୍ଢେଇ ପକେଇବେ। ଆଉ କଣ କରିବେ ନା। ଆଉ ଜାଣିଛ ନା ନାଇଁ ମୁଁ ତମ ଘରକୁ ଯେତେବେଳେ ଫାଷ୍ଟ ଯିବି। ହଁ ଏତେ ଆଗକୁ ଯାଅନି ତମ ଘରକୁ ପଛନି ସେଇଠି ରହିଯାଅ ଆଗକୁ ଯାଅନି। ହଉ ଠିକ ଅଛି ଗପ କହୁଛ ଆଉ କୁହ। ଗପ କଣ ସତ ଷ୍ଟୋରି କହୁଛି ଯେତେବେଳେ ଆଗକୁ ଏଇଟା ସତରେ ହବ ତମେ ମତେ ନିଜେ କହିବ ତମେ ସତ କଥା କହୁଥିଲ। ତାପରେ ମୁଁ ତମ ଘରକୁ ଯିବି ତାପରେ ସେଇଠୁ କଣ ଯିବି ତ ଯିବି ଆଉ ତାପରେ କଣ ଶୁଣିବାକୁ ପଡିବ? ହଁ ଗଲା ବା ଯିବ କଣ କରିବ ଯାଇ କହୁନାହାନ୍ତି। ତମେ ତାହେଲେ ଜାଣିନ ମୁଁ ଗଲି ଭାରି ତମର ଜାଣିବାକୁ ଇଚ୍ଛା ମୁଁ ତମ ଘରେ ଯାଇ କଣ କରିବି? ତାପରେ କଣ କରିବ କୁହ ଟିକେ ସନ୍ଧ୍ୟାବେଳେ ଗପ ଟିକେ ଭାରି ଜାଣିବାକୁ ଇଚ୍ଛା। ନାଇଁ ମତେ ଗପ ଶୁଣିବାକୁ ଭଲ ଲାଗେ ତ କୁହ। ପୁଅ ଟିକେ ଫସୁଛି ଆଉ। ହଉ କୁହ ହସୁଛି କି ହଉ ତାପରେ କଣ ତମ ଘରକୁ ଯିବି ଆଉ ମତେ ତ ରୋଷେଇ ଆସେନି ତମେ ରୋଷେଇ କରିବ ମୁଁ ଖାଇବି। ଆଉ ମୁଁ ରୋଷେଇ କରି ଖାଇଲେ ତାପରେ ତମେ ରୋଷେଇ କରିକି ଦବ ତାପରେ ଖାଇବି ତାପରେ ଆମେ 2 ଜଣ ଶୁଣୁନ ଫାଷ୍ଟ କହିବି। ହଁ ଫାଷ୍ଟ କୁହ। ହଉ ମୁଁ ବାହା ହେବି ତମେ ମତେ ଆସିକି ବାହା ହବ ଆମ ଗାଁ ଶୁଣ ତମେ ଯେତେବେଳେ ଫାଷ୍ଟ ମୋ ଗାଁକୁ ଆସିବ ମାନେ ମତେ ମ୍ୟାରେଜ କରିବାକୁ ଯୋଉଦିନ ଆସିବ ଆମ ଗାଁ ଲୋକ ଦେଖିବି ଏତେ ସୁନ୍ଦରିଆ ପିଲାଟା କୋଉଠୁ ପାଇଲା। ତାପରେ ମୁଁ ଛାତ ଉପରୁ ତଳକୁ ଡେଇଁ ପଡିବି କଣ ମରିବି? ମୁଁ ତ ସୁନ୍ଦରିଆ ନୁହଁ ତମ ଗାଁ ଲୋକ କେମିତି କହିବି ସୁନ୍ଦରିଆ ବୋଲି? ମତେ ସୁନ୍ଦର ଲାଗୁଛ ମାନେ ଆମ ଗାଁ ଲୋକଙ୍କୁ ବି ସୁନ୍ଦର ଲାଗିବ। ଠିକ ଅଛି ତମ ପସନ୍ଦ ତମ ଗାଁ ଲୋକଙ୍କ ପସନ୍ଦ ସେଇଆ ନା କଣ? ହଁ ସମସ୍ତଙ୍କର। ତାପରେ କଣ ଗାଁ ଲୋକଙ୍କୁ ବାହା ହବ? ନା ଠିକ ଅଛି ତାପରେ ସେଇଠୁ ତାପରେ କଣ ତାପରେ ଆମ 2 ଜଣଙ୍କ ମ୍ୟାରେଜ ହବ। ହେଲା ସତରେ? ହଁ ବା ହେଲା ତାପରେ ଆଗକୁ କଣ ହବ? ଏଇଟା କଥାରେ ହେଇଗଲା। ହଉ ବାହାଘର ହେଇଗଲାଣି ତ ଆଉ କଣ କହିବି ତମେ ମୋ ସ୍ୱାମୀ ଆଉ ହେଇଠି ଶୁଣୁଛ ଆମ ବାହାଘର ତ ସରିଗଲା। ହେଇଠି କହିଲ ଟିକେ ତାପରେ ଆଗକୁ କଣ ହବ? ଆଉ ଶୁଣ ଆମ ବାହାଘର ତ ସରିଗଲା ଆଉ ତମେ କୋଉଠି ଅଛ ଜଲ୍ଦି ଘରକୁ ଆସିଲ। କଣ ବାହାଘର ନୂଆ ହେଇଛି ଗୋଟେ ସ୍ତ୍ରୀ କି ଛାଡିକି ଯାଇକି ବାହାରେ ବୁଲୁଛ ତମର ଗୋଟେ ଅଛି। ଘରେ କୋଉଠି ଅଛ? ମୁଁ ବା ଘରେ ଅଛି ତମେ ତ ନାହଁ। ତାହେଲେ ମୁଁ ଗଲି ଆଉ। ତମ ମାଙ୍କୁ ଡାକେ ରୁହ ସବୁବେଳେ ଗୋଟେ ବାହାରକୁ ପଳଉଛନ୍ତି ମୁଁ ଯେତେ ମନା କଲି ବାହାରକୁ ଯାଅନି ମତେ ଏକା ଭଲ ଲାଗୁନି ତମେ ବାହାରକୁ ପଳଉଛ। ଆଉ ମୁଁ ଏକା ରହିବି ମାନେ 2 ଜଣ କଣ କରିବେ ସେଠି? ହ୍ୟାଲୋ 2 ଜଣ ରୋଷେଇ କରିବା। ରୋଷେଇ ସରିଲା ଖାଇବି ଶୋଇଲେ ସଇଲା। ହଉ ଶୋଇପଡ ସକାଳୁ ଉଠି। ତାପରେ ପୁଣି କଣ କରିବା? ପୁଣି ସେ ରୋଷେଇ କରି ଖାଇବା ତାପରେ ଶୋଇ ପଡିବା ନା କଣ? ହଁ ଆଉ କିଛି ନାହିଁ? ହଁ ଆଉ ତାହେଲେ ବାହା ହବ କଣ ପାଇଁ? ବାହା ହେବି ମତେ ରୋଷେଇ ଆସିନି ନା ଆମ ଘରେ ତାହେଲେ ବାହା ହବ କେବଳ ରୋଷେଇ ମାନେ ଜଣେ ଖୋଜୁଛ ରୋଷେଇ କରିବ? ଶୁଣ ମୋ କଥା ପୁଣି ଶୁଣି ସାରିଲଣି? ଶୁଣୁଛି। ମୁଁ ତମକୁ ବାହା ହେଇସାରିଲା ପରେ ବେନିଫିଟ ହଉଛି ମୁଁ ତ ଏମିତିରେ କିଛି ମାନେ ଚୁଡ଼ି ଟିକିଲି ବିନ୍ଦି କିଛି ଲଗଉନି। ବାହା ହେଇସାରିଲା ପରେ ସିନ୍ଦୁର ତମେ ଡେଲି ସକାଳୁ ଉଠିବ ମୋ ମଥାରେ ସିନ୍ଦୁର ଲଗେଇଦବ ମୁଁ ଗାଧେଇକି ଆସିଲା ପରେ ହେଲା। ଆଉ ମୁଁ ନିଜେ କାଇଁ କଷ୍ଟ କରିବି ଯେହେତୁ ତମେ ଅଛ। କଣ ଡେଲି ସିନ୍ଦୁର ଲଗେଇବି? ହଁ କାଇଁ ମଠ ପଟରେ ରହିବ ନା ଭାତ ହବ ନା କଣ?
ମାତା ମାନେ ବାହାଘର ପରେ ସେମିତି କୁହନ୍ତି? ଆଉ ତମ ପାଇଁ ମୁଁ ସିନ୍ଦୁର ଲଗେଇବି ସୁନ୍ଦର ଦେଖାଯିବି ତମେ ଏମିତି କହୁଛ? ହଁ ତାପରେ ସୁନ୍ଦର ଦେଖାଗଲ। ତାପରେ କଣ ମୁଁ ସୁନ୍ଦର ଦେଖାଯିବି ତମକୁ ଖୁସି ଲାଗିବନି? ହଁ ଖୁସି ଲାଗିଲା ଖୁସି ହେଇସାରିଲେ ସତରେ? ତାପରେ କଣ କରିବା? ତାପରେ ଆଉ କିଛି ଦିନ ପରେ ଆମର ଛୁଆ ପିଲା ଦିଟା ହେଲେ ମୁଁ ତମକୁ ଫୋନ କରିକି କହିବି ହ୍ୟାଲୋ କୋଉଠି ଅଛ ପୁଅର ଛତୁଆ ନେଇକି ଆସ। ଛୁଆ କଣ ଛତୁଆ ଖାଆନ୍ତି? ଆଉ ପୁଅର ଡବା ସରିଯାଇଛି ପୁଅର ଛତୁଆ ସରିଗଲା ଛୁଆ କହିବିନି ତମକୁ? ପୁଅ ହବ? ମୁଁ କେମିତି ଜାଣିଲି ପୁଅ ହବ ତମେ କେମିତି ଜାଣିଲ? ମୁଁ କହିଲି ଆମ ଛୁଆ ପିଲା ହେଇସାରିଲା ପରେ ମୁଁ କହିବି ନା ସରିଗଲା। ଛୁଆ ପିଲା ହେଲା ପରେ ହେଇନି ତ ଆଉ କାଇଁ କହୁଛୁ ସେଗୁରା? ଏବେ ତ ବାହାଘର ହେଇଯାଇଛି ନା ଆଗକୁ ହେଇଯିବ। ଆଗକୁ ହେଇଯିବ? ହଁ। ହଉ ଛାଡ ଛାଡକୁ ଯାଅନି ହେଲା କି ଛାଡକୁ ଯାଅନି। ତମ ନାଁ ଟା କଣ କହିଲ? ରୁହ 7 ଖଣ୍ଡ ରାମାୟଣ ସରିଗଲା ଏବେ ପଚାରୁଛ ସୀତା ନାୟିକା ଅଣ୍ଡିରା ନା? ହଁ ଜାଣି ବାହାଘର ସରିଗଲାଣି ନା ଫ୍ୟାନ୍ ତ ଜାଣିନଥିଲେ କାଇଁ ବାହା ହଉଥିଲ ତାହେଲେ? ବାହା ହେଲା ପରେ ନାଁ ଦିଅନ୍ତି ବା। ହଉ ତମେ ତାହେଲେ ମୋ ନାଁ ଦିଅ। କଣ ତମ ନାଁ କହୁନ? ତମ ନାଁରେ କଣ? ଶୁଣ ତମ ନାଁ ଅନୁସାରେ ତମେ ମୋ ନାଁ ଦବ ତମ ଘର ଲୋକ ମୋ ନାଁ ଏବେ ଦେବେ। ତମ ଘର ଲୋକ ମୋ ନାଁ କଣ ଦେବେ ତମେ ମତେ ସେଇ ନାଁରେ ଡାକ। ମୁଁ କିଛି ନାଁ ଡାକି ପାରିବିନି। ତମ କଣ ତମ ନାଁ କୁହ? ତମ ବାପା ମା ଯାହା ଦେଇଛନ୍ତି ସେଇଥିରେ ଡାକିଆ। ନାଇଁ ମୁଁ ତମ ନାଁରେ ତମ ଘର ଲୋକ ଯୋଉ ନାଁ ଦେବେ ମୁଁ ସେଇ ନାଁରେ ହିଁ ତମେ ମତେ ଡାକିବ। ଆମ ଘର ଲୋକ ଶୁଣିଲେ ମତେ କହିବେ ଏବେଠାରୁ ଘରକୁ ଆ। କଣ? କହିବେ ଏବେଠାରୁ ଘରୁ ବାହାରେ। କିଛି କହିବେନି ତମ ଘର ଲୋକ ଶୁଣିଲେ କହିବେ ଯାହା ହଉ ଆମର ଆଗକୁ ଗୋଟେ ନାତି ନାତୁଣୀ ହବ। କଣ ତମ ବଡ ଭଉଣୀ ଥିବ ତମେ ବାହା ହବ ନା କଣ? କଣ? ତମ ବଡ ଭଉଣୀ ଥିବ ତମେ ବାହା ହବ? ତମେ କେମିତି ଜାଣିଲ ମୋର ବଡ ଭଉଣୀ ଅଛି? ନା ମୁଁ ପଚାରିଲି ସେଇ କଥା କହିଲି କାହିଁକି କେମିତି ଜାଣିଲ କୁହ? ଆରେ ଶୁଣ ମୁଁ କଥା ନ ଶୁଣିକି ନାଇଁ ତମେ କହୁନ। ତମେ ମତେ କହୁଛ ତମେ କେମିତି ଜାଣିଲ ମୋର ବଡ ଭଉଣୀ ଅଛି? ଶୁଣୁନ ମୁଁ କହିଲି ସିନା ଜାଣିବ ନହେଲେ କେମିତି ଜାଣିଲ କୁହ? ମୁଁ କହିବିନି ହଉ କୁହ କଣ କହୁଛ କୁହ? କଥା ତ କୁହେନ ମୁଁ କଣ କହିବି? ନାଇଁ ତମେ କହୁନ ତମେ କେମିତି ଜାଣିଲ କୁହ? ମୁଁ କେମିତି ଜାଣିଲି? ତମେ କହୁଛ ବାହା ହେବାକୁ ମୋର ବଡ ଭାଇ ଅଛି। ଜଣେ ବାହା ହେଲେ ବାହା ହବ ନା ଖାଲି ବାହା ହେଇ ପଡିବ? ତମେ କଣ ମତେ ବାହା ହେଇ ସାରିଲଣି? କେତେବେଳେ ବାହା ହେଲେ? ସେତେବେଳେ ଆଉ ଭାବୁନଥିଲ ତମ ବଡ ଭାଇ ଅଛନ୍ତି ବାହା ହେଇଗଲା ବେଳକୁ ତ ଭଲ ବାହା ହେଇଗଲା। କଣ କେତେ ବାହା ତମେ ତ ଏବେ କହିଲ ବାହାଘର ସରିଗଲା। ସରିଗଲା? ହଁ। ତମ ଘରେ ଏବେ ଥାଅ ଆଉ। ତମେ ମତେ ଆସିକି କୋଉ ଦିନ ନେଇକି ଯିବ? ଆର ଜନ୍ମକୁ ଦେଖିବା ଏଇ ଜନ୍ମରେ ତ ସମ୍ଭବ ନୁହଁ। ଭଗବାନ ଆମ ଘରେ ମତେ ବାଡେଇକି ବାହାର କରିଦେବେ। ବାହାର କଲେ ମୁଁ ଆଉ କଣ କରିବି? ଏ ଜନ୍ମରେ ତ ନୁହଁ। ମୁଁ ଜାଣିନି ମୁଁ ତମ ଘରକୁ ପଳେଇବି। ଆମ ଘରକୁ ଯଦି ଦେଖିଛ ଘର ଦେଖିଛ ପଳେଇ ଆସିବ। ମୁଁ ଦେଖିନି ହଁ ମୁଁ ତ ତମକୁ ଜାଣିଛି ତମ ଘର ବି ଦେଖିଛି। କୋଉଠି କହିଲ? ଶୁଣ ଲୋକ ପଚାରି ଢେଙ୍କା ପଳଉଛନ୍ତି ମୁଁ ତମ ଘରେ ଯାଇପାରିବିନି? ହଁ କହିଲ ମୋ ନାଁ ତ ଜାଣିନ ଆମ ଘର କୋଉଠି ଯାଇହବ? କାହିଁକି ମୁଁ ତମ ନାଁ ଜାଣିନି ମୁଁ କଣ ନାଁ ଧରିବିନି ନା? ହଁ କହିଲ ଗାଁ ନା କଣ? ମୁଁ କଣ କହିବି? କାଇଁ ଗାଁ ନା ବି ଧରିବନି? ନାଇଁ। ଆଉ କାହା ନା ଧରିବ? ମୁଁ କାହା ନାଁ ଟା ଧରିବିନି ମୁଁ ବା ତମକୁ ବାହା ହେଇ ସାରିଲିଣି ଆଉ କଣ ନାଁ ମଜା ନଉଛ ଆଉ। ସତ କହୁଛି। ତମେ ମୋ ସ୍ୱାମୀ ଏଇଠି ଗୋଟେ ମୁଣ୍ଡିଆ ମାରୁଛି। ହଁ ସେଇଠି ମୁଣ୍ଡିଆ ମାରୁଛି। ମୁଁ ମୁଣ୍ଡିଆ ମାରିବି? ନାଇଁ ତମେ କଣ ମାରିବ? ମୋ ଆୟୁଷ କମିଯିବ ବା। ହଉ ତାହେଲେ ଠିକ ଅଛି ମାରୁନି ଆଉ। ନା ମାରନି। ସେ ଗୋଟେ ମୋ ଭାଇ ଆଇଲାଣି କଥା ହଉନ? ନାଇଁ ସେ ମୋ ଦେଢଶୁର ଯେ ମୁଁ କଣ କଥା ହେବି? ଫୋନରେ କଥା ହବ କଣ ଲାଜ ଲାଗୁଛି? ନାଇଁ ମତେ ଲାଜ ଲାଗିବ। ସତରେ? ଲାଜ କେମିତି ଲାଗେ? ମତେ ଲାଜ ଲାଗିବ ମୁଁ କେମିତି କଥା ହେବି? ତମେ ଗୋଟେ କଥା କହୁଛ ଗୋଟେ ତମ ଭାଇଙ୍କ ସହିତ ମୁଁ କଥା ହେବି ଯେତେ ଚାହିଁଲେ ଦେଢଶୁର ଗୋଟେ ରେସପେକ୍ଟ ଅଛି ନା କେମିତି କଥା ହେବି? ଆଉ ଦିଅନି। ନାଇଁ ମତେ ଗୋଟେ ନିଜ ଖରାପ ଲାଗିବନି ମୋ ସ୍ୱାମୀଙ୍କ ସହିତ କଥା ହେବି ତାଙ୍କ ସହିତ କଣ କଥା ହେବି? ଭାଇ ଖାଇସାରିଲଣି କି ନାଇଁ? କଣ କହିବି ମୁଁ କିଛି ବୁଝିପାରୁନି। କଣ କହିବ କଣ ଆଉ ତମେ ଖାଇସାରିଲଣି? ମୁଁ ଖାଇନି ଉପାସ ଅଛି ବା। ମୌନ ବ୍ରତ କରିଛି ତମ ପାଇଁ। ମୌନ ବ୍ରତ କରିଛ ବୋଲି ସେତିକି ବେଳରୁ ଗପୁଛ? ସନ୍ଧ୍ୟା ହେଲା ଆଉ ସକାଳ 6ରୁ ସନ୍ଧ୍ୟା 6 ହେଇଗଲା। ଓହୋ ମୌନ ବ୍ରତ ଭାଙ୍ଗିଗଲା। ଓହୋ ଆଚ୍ଛା ମୋ ପାଇଁ ତମେ ମୌନ ବ୍ରତ କରିଛ?
ଆଉ ମୋ ପାଇଁ ପାଣି ଭାର ନଉନ। ପାଣି? ମୁଁ ଆଇଁଷ ଖାଇରେ ପାଣି ଭାର ନେବି? ଖାଇଲନି ଆଇଁଷ? ଆଉ ତମେ ଗୋଟେ ମୋ ପାଇଁ ପାଣି ଭାର ନବା କଥା ନା। ତମେ ଆମିଷ କଣ ପାଇଁ ଖାଉଥିଲ? ଆଉ କଣ ଆଉ? ଦେଖିଆ ପାଣି ଭାର ନେବି ଦେଖିଆ ତମ ପାଇଁ ପାଣି ଭାର ନେବି। ହଁ ମୋ ପାଇଁ ନବନି? ନା ମୁଁ କାହା ପାଇଁ ନେବିନି। ତମେ ଶୁଣ, କାହା ପାଇଁ ନନେଲେ ବି ତମେ ମୋ ପାଇଁ ଦବନି। ମୁଁ ରାଗିକି କହୁଛି। ତମେ ତମ ସ୍ତ୍ରୀ କି ଏମିତି କଥା କହୁଛ? ରାଗିଲେ ମୁଁ ଲଙ୍କା ଖୁଆଇଦେବି ଆଉ। ଲଙ୍କା ଖୁଆଇଦବ? କିନ୍ତୁ ତମେ କଥା ଏଇଥିପାଇଁ ବାହାହେଇଥିଲ ସବୁବେଳେ ଏମିତି କଥା କହିବ ବୋଲି। କଣ ହେଲା ବାହା ହେଇଥିଲି? ହ୍ୟାଲୋ, କିଏ କହିଲ? ନହେଲେ ତୁ କଲେ ତମ ନମ୍ବର ପକେଇ ଦେଖିବି। ନା କୁହ। ତମେ କଣ ମୁଁ ମୋ ନାଁ କଣ ପାଇଁ ଦେବି? ତମ ଘର ଲୋକ ଯୋଉ ନାଁ ଦେଇଛନ୍ତି ତମେ ସେଇଥିରେ ଡାକ ବା କହୁଛି। କଣ ଦେଇଛନ୍ତି? ତମ ନାଁ ଅନୁସାରେ ମୋ ନାଁ ଦିଆ ହେଇଛି କି ତମେ ଜାଣିନ? ତମ ନାଁ ଅନୁସାରେ ମୋ ନାଁ ଦିଆ ହେଇଛି। କଣ ମୋ ନାଁ ଦିଆ ହେଇଛି? ମୋ ନାଁ ତ କଣ ମୁଁ ଜାଣିନି। ଆରେ ତମ ନାଁ କଣ ମୁଁ ଧରିବି? କଣ ଏବେ କହିଥାନ୍ତି? ଧରିଲେ କଣ ବାପ ଲାଗୁଛି? ଆଉ କଣ ସ୍ୱାମୀଙ୍କ ନାଁ ଧରନ୍ତି? ହଁ ଧର, କିଛି ନାହିଁ। ନାଇଁ ମୁଁ ଧରି ପାରିବିନି, ମୋର ପାପ ହବ। ମୋର ବାହା ହେଇଛ ନା କଣ? ନା ଧରିବନି? କଣ ଏବେ ବାହାଘର କଲ? ତାପରେ ଆଉ କେମିତି ବାହା ହବ ତମେ? କେମିତି? ନିଆଁ ଜଳିବ, ତା ଚାରିପାଖେ ସାତ ଘେରା ନବ, ତାପରେ ସିନ୍ଦୁର ଦବ, ତାପରେ ସେଇଠି ବା ନିଆଁ ଜଳୁଛି। ଆଉ ଜଳିବ କଣ? କୋଉଠି ନିଆଁ ଜଳୁଛି? ଏଇଠି ସେ ଆମ ଘର ସେପଟେ ଗୋଟେ ନିଆଁ କିଏ ଜଳଉଛି? ସେଇ ନିଆଁରେ କଣ ହବ? ଆମ୍ବ କାଠ ନିଆଁରେ ନା ଆଉ। ସେ କୋଉ କାଠ ମୁଁ ଜାଣିନାହିଁ। ମୁଁ ତାକୁ କୁହେ ଖଣ୍ଡେ ଆମ୍ବ କାଠ ପକେଇଦବ ସେଥିରେ। କଣ ଖଣ୍ଡେ ପକେଇଲେ ହବ? ଆଉ କିଏ କହିଲ? ମୁଁ ତମ ସ୍ତ୍ରୀ ବା। କୁହ ତମ ସ୍ତ୍ରୀ ନା କଦଳୀ? କଣ ମୁଁ ତମ ସ୍ତ୍ରୀ? କହିଲ ମୋ ସ୍ତ୍ରୀ, ମୁଁ ବାହା ହେଇଛି, ମୋ ସ୍ତ୍ରୀ ଅଛି। ତାପରେ ବି ତମେ ରହିବ ନା? ହଁ ମୁଁ ବା। କି ତମେ ନୁହଁ, ମୋ ପାଖରେ ଅଛି। କଥା ହବ? ମୁଁ ତ ତମ ସ୍ତ୍ରୀ, ମୁଁ ଜାଣିଛି। ମୁଁ ତମ ସ୍ତ୍ରୀ ଅଛି ପାଖରେ, କଥା ହବ ନା? କାହିଁକି ମିଛ କଥା ଗୁଡା କହୁଛ? ମୁଁ ତମ ସ୍ତ୍ରୀ। ତମ ଘରେ କହିକି ଦେଖିପାରିବେ। ମୁଁ କହିବି ମତେ ରଖିଛି, ତମେ ମୋ ସବୁଦିନ ଏଣିକି ରଖିଛ। ସିଏ ତମ ଆଗରୁ ଆଇଲାଣି। କାହିଁକି ମିଛ କଥା କହୁଛ? ମୁଁ ଆଗ। କଣ କହିବି ଆଉ? ମୁଁ କିଛି ଜାଣିପାରୁନି କଣ କହିବି। ଛାଡ, ଏତେ ସହିତ କଥା ଛାଡ। ଲଭ୍ ୟୁ କୁହାଯାଏ। ଆଉ କହିଲି ଥରେ କହିଥିଲି। କଣ ଏବେ କହିଥିଲି? ଜମା ରୋଲ ଦେଖାଅନି। ଲଭ୍ ୟୁ କୁହ। ମୋର ସାଙ୍ଗ ଅଛି, ହ୍ୟାଲୋ, ତାର ଗାର୍ଲଫ୍ରେଣ୍ଡ ନାହିଁ। ସେ ଭାରି ମନ ଦୁଃଖ କରୁଛି। ମତେ ସବୁବେଳେ ଫୋନ କରି କହୁଛି ଗୋଟେ ଝିଅ ନମ୍ବର ଦେ। ମୁଁ ତାକୁ କନଫ୍ୟୁଜ କରୁଛି ତା ସହିତ କଥା ନହେଲେ ହେଇଯା। ଭଲ ପିଲାଟି। ଆରେ ମୁଁ ତାଙ୍କ ଭାଉଜ ହେବି, ସେ ମୋ ସହିତ କଣ କଥା ହେବେ? କଣ କଥା ହେବେ ମାନେ? ଭାଉଜଙ୍କ ସହିତ କଣ କଥା ହେବେ? ଭାଉଜ ସେ ମୋ ଦିଅର ହେବେ ବୋଧେ। ମୁଁ ତାଙ୍କୁ କଣ କହିବି? ମୁଁ କହିବି ଦିଅର କଣ ଖାଇଛ ଆଉ? ଏମିତି କହିବି। ହଉ ମୁଁ ତାକୁ କଲ୍ କରୁଛି ଟିକେ। ମୁଁ କଲ୍ କରୁଛି ଟିକେ। ତାଙ୍କୁ କଣ କହିବି? ତମେ ନିଜେ କୁହ। ତମେ କୁହ। ତମେ ପଚାରିବ? ନାଇଁ, ମୁଁ କଣ ପଚାରିବି? ମୁଁ ତମକୁ ଜାଣିନି। ମୁଁ ତମ ସହିତ କଥା ହେବି ନା? ତମେ ମୋ ସ୍ୱାମୀ, ମୁଁ କାହିଁ ତା ସହିତ କଥା ହେବି? ସିଏ କଥା ହବ କହୁଛି। ସିଏ କହୁଥିଲା କହିଲା ଭାଉଜ ସହିତ କଥା ହେବି। ଓହୋ, ଆଚ୍ଛା। ତମେ କହିଲନି ଘରକୁ ଆସିଲା ପରେ ବସିକି ମିଶିକି କଥା ହେବା ସମସ୍ତେ? କାହିଁକି? ଫୋନରେ କଣ କଥା ହେବି? ଘରକୁ ଗଲା ପରେ ଚା ଫା କରିକି ତାଙ୍କୁ ଦେଇକି ବସି କଥା ହେବା ଆଉ। କୁହ, କାହିଁ ମଜା ଖୁସି। ସେମିତି କଣ କହୁଛ? ତମ ଏତେ କହିଲା ପରେ ବି ତମେ ବୁଝିପାରୁନ? ବୁଝିପାରୁନ ତମେ? ନା, ମୁଁ ବୁଝିପାରୁନି। ବୁଝେଇ ଦିଅ। ଆମ ଗାଁ ଲୋକଙ୍କୁ କହିଦେବି, କୋଦାଳ କଟୁରୀ ସବୁ ଧରିକି ତମ ଘରକୁ ଯିବେ। ତମ ଗାଁ ନା କଣ? ହେ ଭଗବାନ, ତମେ ବାହା ହେବା ପାଇଁ ଯେତେବେଳେ ଆମ ଗାଁକୁ ଆସିଲା ତମେ ତ ଦେଖିନ? କହୁନ। ଏବେ କଣ କରୁଛ? ମଜା ନଉଛ ନା ନାଇଁ? ମୁଁ ତମ ଗାଁ ଦେଖିଲା ଭଲ। ଆଉ ମୁଁ ଏବେ ବୁଝିପାରିଲିନି ସବୁ। ମଜା ନଉଛ। ତମେ ଯେତେବେଳେ ଆସିଥିଲ ବାହା ହେବା ପାଇଁ ଆମ ଗାଁକୁ, ତମ ବାବାଙ୍କୁ ମୋ ପଚାରିବ। ତମ ବାବାଙ୍କୁ ପଚାରିବ। ଆରେ ତମେ ମୋ ସ୍ୱାମୀ, ତମ ନମ୍ବର ତମ ଘର ଲୋକ ଦେଇଛନ୍ତି। ଆଉ କଣ ଆଉ? କୁହ କିଏ? କାହିଁ ଏତେ ତମ ଘର ଲୋକ ଦେଇଛନ୍ତି। ତମ ଘର ଲୋକ ଆସିକି ନିଜେ କହିଲେ କି ଆମ ପୁଅକୁ ବାହା ହେଇଛ, ଆମ ସେଇଥିପାଇଁ ବାହା ହେଇଗଲି। ଆଉ କଣ ମନକୁ ତମ ବେକରେ ଗୋଳି କରିଥିଲି?
ଆଉ ଓହଳି କଣ ପଡିବ ଆମ ଘର ଲୋକ ମତେ ଏବେ କଣ ଏବେଠାରୁ କହିବେ ବାହା ହେବାକୁ ନା କଣ? କଣ ଏବେ କହୁଥିଲ 2ଟା ସ୍ତ୍ରୀ ଏବେ କହୁଛ ଏବେଠାରୁ କହିବେ? ହଜାରେ ପ୍ରକାରର କଥା କହୁଛ। ଆଉ କଣ ଗୋଟେ ପ୍ରକାର କହିବି? ନାଇଁ ତମେ ଏଣ୍ଡୁଅ ତ ଟିକେ ବେଳେ ଟିକେ ଖାଲି ରଙ୍ଗ ବଦଳେଇ ଚାଲିଛ ଆଉ ନା। ହଉ ନା କଣ କହିଲ? କହୁନ ତମ ନାଁ କଣ? ମୋ ନାଁ ସୀତା। କଣଟା? ସୀତା ମୋ ନାଁ। ସୀତା? ତାହେଲେ ତମେ ଆଗ ଛକକୁ ଯା ରାମକୁ ଖୋଜ। ମୁଁ ରାମ ନୁହଁ। ତମେ ବା ରାମ। ମୁଁ ରାମ ନୁହଁ ବା। ତମେ ରାମ। ମୁଁ ତ ମନା କରୁଛି। ତମେ ମୋ ରାମଚନ୍ଦ୍ର, ମୁଁ ତମ ସୀତା। କିଏ କହିଲ ନମ୍ବର ଦେଇଛି ମଜା ନଉଛ କାଇଁ? ମଜା କାଇଁ ନେବି ମୁଁ? ତମେ ମୋ ସ୍ୱାମୀ। ସ୍ୱାମୀ ନା କଣ ଆଜ୍ଞା କହିବି ଆଉ? ଆଉ କଣ କହିବ? କହି ସେଇଆ କହିବ ମୁଁ ବାହାରେ ଅଛି ଘରକୁ ଯିବି ଆଉ ଟିକେ ପରେ। ଆଉ କଣ କହିବ? ମୁଁ ତ ଘରେ ଅଛି ବାହାରେ ତ ନାହିଁ। ବର୍ଷା ହଉଛି ବାହାରେ କାହିଁ ଯିବି? ହଉ ଦେହ ଫେହ ଖରାପ ହେଇଯିବ ବାହାରକୁ ଜମା ଯିବନି ହେଲା। ମୁଁ ନାହିଁ ନା ତମ କେୟାର ପୁଣି କିଏ ନବ? ତାହେଲେ ମୁଁ ଜାଣିସାରିଲିଣି ତମକୁ କିଏ ଜାଣି ମଜା ନୁହଁ କିଏ ତମ ନମ୍ବର ଦେଇଛି। ମାନେ ବହୁତ ଟେନସନ ହଉଛି ମାନେ ମୁଁ ଏଠି ତମେ ସେଠି ତମେ କଣ କରୁଥିବ ଟେନସନ ମାନେ ଖାଉନଥିବ ଆଉ। ମୁଁ ଖାଉନି ବା। ଆମ ଘରେ କହୁଛନ୍ତି କଣ ଆସିଛୁ ତ କିଛି ଦିନ ବୁଲିକି ଯା। ମୁଁ କହିଲି ନା ଏମିତି ଭଲ ଲାଗୁନି କିଏ ନାହାନ୍ତି। ତାହେଲେ ତମେ ଚାହୁଁଛ ଯେ ତମେ ମୋ ସାଙ୍ଗରେ ରହିବନି ଏଇଆ ତ? ଓକେ ଫ୍ରମ୍ ନାଓ ଡିଭୋର୍ସ ପେପର ଫାଇଲ ହବ ହେଲା। କହୁନ ଏବେ କରିଦବା ଡିଭୋର୍ସ? ହଁ ଯାଅ ବାଏ। ହଁ ଠିକ ଅଛି ବାଏ। ବାଏ ବି କହି ଆସୁନି ସେଟା ବି କଞ୍ଜୁସ କହିପାରିବନି। କଣ ହେଇଛି? ମୁଁ କିଛି କହିପାରିବିନି। କାଇଁ କହିପାରିବନି ବା? ବାହାରିଲା ବେଳକୁ ତ ସେ ଏତେ କୋଶ୍ଚିନ୍ କରୁନଥିଲୁ ଯେତେ କୋଶ୍ଚିନ୍ ଏବେ କରୁଛ। ବାଏ କହିକି ନା କଣ କହିଲ? ବାଏ ଆଇ ୱାଣ୍ଟ ଟୁ ଲିସନ ବାଏ। ସେ ରିଟର୍ନ କଲ୍ କରୁଛି ନା ତାକୁ ଆମେ ଏବେ କହିବା ତମେ କିଏ କହୁଛ? କାଇଁ କଲ୍ କରୁଛ? ହ୍ୟାଲୋ କିଏ? ହଁ ଓଲଟା ହ୍ୟାଲୋ। ହଁ କିଏ? କଣ କିଏ? ହ୍ୟାଲୋ କିଏ କହୁଛନ୍ତି? ଜାଣିନ ମତେ? ମୁଁ କେମିତି ଜାଣିବି? ହଉ ହ୍ୟାଲୋ ସ୍ୱାମୀ। ସ୍ୱାମୀ ତମେ କିଏ? ହ୍ୟାଲୋ ତମେ ଏମିତି କାଇଁ ହଉଛ? ତମେ ତ କହିଲ ମତେ ଡିଭୋର୍ସ ହବ ବୋଲି। ଅଲରେଡି ମୁଁ ଗୋଟେ ବ୍ରେକଅପ୍ ପୂର୍ବରୁ ପ୍ୟାଚଅପ୍ କରିସାରିଲାଣି। ତମର କଣ ପ୍ରୋବ୍ଲେମ ହଉଛି? ପ୍ରୋବ୍ଲେମ ନାହିଁ ତ ରଖ ନା। ମୋ ବୟଫ୍ରେଣ୍ଡ କଲ୍ କରୁଛି। ତ ଫାଇନାଲି ସକ୍ସେସଫୁଲ ହେଇଛି। ଆମର ଜଣେ ସବସ୍କ୍ରାଇବର ଯିଏକି ରିକ୍ୱେଷ୍ଟ କରିଥିଲେ କଲ୍ କରିବା ପାଇଁ। ଆଉ ଫାଇନାଲି ଏଇଟା ସକ୍ସେସ୍ ହେଇଛି। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ବହୁତ ରିସ୍କର ସହିତ 40 ମିନିଟ୍ ଏଭବ ତାଙ୍କ ସହିତ ଆମେ କଥା ହେଇଛୁ। ଠିକ ଅଛି ତ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି। ନା ଏତିକି ନା ଆଉ କଣ କହିବୁ ତୁ? ଆଉ ଗୋଡ଼ ପାଚିଲା କଦଳୀ ସବୁ ଚକଡେଇ ଖାଇ ଶୋଇପଡ଼।